ସବୁଥିରେ ଆଗୁଆ ଥିବା ସୁପ୍ରଭା ଏବେ ଶଯ୍ୟାଶାୟୀ। ଅଜଣା ରୋଗ କେଉଁଠୁ ଆସିଲା ଯେ ଆଉ ବିଛଣାରୁ ଉଠି ପାରୁନାହାନ୍ତି ସୁପ୍ରଭା, ନା ଉଠି ବସି ପାରୁଛନ୍ତି, ନା ଚାଲିବାକୁ ବଳ ଅଛି। ଝିଅର ଏ ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ ଲୁହ ସୁଖ ନାହିଁ। ଭଦ୍ରକ ବାସୁଦେବପୁର ବ୍ଲକ ବେଲୋ ସାଉଁଳିଆ ଗ୍ରାମର ସନାତନ ସେଠି ଓ ରେବତୀ ସେଠୀଙ୍କ ବଡ଼ ଝିଅ ସୁପ୍ରଭା ସେଠି, ବୟସ ମାତ୍ର 12 ବର୍ଷ। ଖେଳକୁଦ ଓ ପାଠପଢ଼ାରେ ସବୁଥିରେ ଆଗରେ ଥିଲେ ସୁପ୍ରଭା। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ବେଳେ ଗୀତ ନାଚ ସବୁଥିରେ ଆଗୁଆ ଥିଲେ ସୁପ୍ରଭା। ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟରେ ନାମ ବି ଲେଖାଇଥିଲେ। ହେଲେ ଅଜଣା ରୋଗ ଗ୍ରାସ କରିବା ପରେ ସୁପ୍ରଭାଙ୍କ ବାପା ମା ଦେଖିଥିବା ସ୍ୱପ୍ନ ସବୁ ପାଣି ଫୋଟକା ଭଳି ମିଳାଇ ଯାଇଥିଲା। ରୋଗ ଡକ୍ଟର ତ କିଛି ଜାଣିପାରୁନାହାନ୍ତି, ସେ କହୁଛନ୍ତି ସେ ବାତ ଟାଇପ୍ର ଜିନିଷଟା, ଆଉ ସେ ଆନୁମାନିକ କରିକି ମେଡ଼ିସିନ୍ ଦେଉଛନ୍ତି, ତ ଖାଇବା ଦ୍ୱାରା କିଛି ସକ୍ସେସଫୁଲ୍ ହୋଇପାରୁନାହିଁ। ପଇସାପତ୍ର ଗୁଡ଼ାଏ ଖର୍ଚ୍ଚ ହୋଇଗଲାଣି, କିଛି ମାନେ ସକ୍ସେସଫୁଲ୍ ମୁଁ ପାଇପାରୁନାହିଁ। ମୁଁ ଚାହୁଁଛି ଯେ ସରକାର ମାଧ୍ୟମରେ ମୋ ଝିଅକୁ କିଛି ଟ୍ରିଟମେଣ୍ଟ ହେଉ, ମୋର ଧନ ଦୌଲତ କିଛି ଆବଶ୍ୟକତା ନାହିଁ, ମୋ ଝିଅ ଟ୍ରିଟମେଣ୍ଟ ଦରକାର। ମୋ ପାଖରେ ଆଉ ସମ୍ବଳ କିଛି ନାହିଁ, ମୋ ଛୁଆକୁ ଭଲ କରି ନେଇପାରିବି। ଆପଣ ମୋତେ ସରକାର ତୋରୁ କିଛି ସହାୟତା ମିଳୁ, ମୁଁ ସମସ୍ତଙ୍କୁ ଦେଖା କରିସାରିଲିଣି, ମୋ ଦୁଃଖ କେହି ବୁଝୁନାହାନ୍ତି। ରୋଗ ଗ୍ରାସ କରିବା ପରେ ପ୍ରଥମରୁ ସୁପ୍ରଭା କିଛିଟା କଥାବାର୍ତ୍ତା କରୁନଥିବା ବେଳେ ବର୍ତ୍ତମାନ ଆଉ କଥା ବି କହିପାରୁନାହାନ୍ତି। ପ୍ରଥମେ ପରିବାର ଲୋକେ ଭଦ୍ରକ, ବାଲେଶ୍ୱର, ପରେ କଟକ ଓ ଭୁବନେଶ୍ୱର ମେଡିକାଲରେ ଚିକିତ୍ସା କରାଇଛନ୍ତି। ଏଥିପାଇଁ ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ କରିସାରିଛନ୍ତି। ସନାତନ ଗୁଜରାଟରେ ଏକ କମ୍ପାନୀରେ ଠିକା ଶ୍ରମିକ ଭାବେ କାମ କରନ୍ତି। ଝିଅର ଏପରି ଅବସ୍ଥା ଦେଖି ଘରେ ରହିଛନ୍ତି। ଘରର ଜମି ପାଣି, ସ୍ତ୍ରୀର ଗହଣା ଗାଣ୍ଠି ସବୁ ବିକ୍ରି ହୋଇସାରିଲାଣି। ଏବେ ସରକାରୀ ସହାୟତା ଅପେକ୍ଷାରେ ପରିବାର ଲୋକେ। ତହସିଲଦାର କହିଛନ୍ତି ସୁପ୍ରଭାଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ। ସୁପ୍ରଭାଙ୍କୁ ସହାୟତା ପାଇଁ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ଫୋନ କରିଥିଲେ ସ୍ଥାନୀୟ ବାସିନ୍ଦା। ବିନାୟକପୁର ପଞ୍ଚାୟତ ବେଲସାଉଳିଆ ଗ୍ରାମର ସନାତନ ସେଠୀଙ୍କ ଝିଅ ସୁପ୍ରଭା ସେଠୀ, ଯିଏ ଜଣେ ମେଧାବୀ ଛାତ୍ରୀ, ଗୋଟାଏ ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ଜଣେ ନବୋଦୟ ଛାତ୍ରୀ ମଧ୍ୟ, ବର୍ତ୍ତମାନ ସହଯୋଗ କୌଣସି ସରକାରୀ ସହଯୋଗ ମିଳିପାରୁନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ ତାହାର ଟେଲିକାଷ୍ଟ ହୁଅନ୍ତା, ମୋର ଗୋଟେ ଅନୁରୋଧ ଆପଣଙ୍କୁ, ଯଦି ଆପଣଙ୍କର ରିପୋର୍ଟର ଭାଇମାନେ କେହି ଯାଇକି ତାଙ୍କର ନ୍ୟୁଜଟିକୁ ଟେଲିକାଷ୍ଟ କରନ୍ତେ, ତାହେଲେ ସହଯୋଗଟି ମିଳିପାରନ୍ତା। ତାଙ୍କ ପ୍ରଚେଷ୍ଟାରେ ସମସ୍ତ ସରକାରୀ ଅଫିସର, ବିଡିଓ ଆଉ ସ୍ୱାସ୍ଥ୍ୟ ବିଭାଗର CDMO ଙ୍କୁ ସବୁ ଦେଖା କରିସାରିଲେଣି, କିନ୍ତୁ ତାଙ୍କ ତରଫରୁ କିଛି ସହାୟତାର ହାତ ଏପର୍ଯ୍ୟନ୍ତ ବଢ଼ାଯାଇ ପାରିନାହିଁ। କାରଣ କ'ଣ ମୁଁ ଜାଣିନାହିଁ। ଭଲ ହୋଇପାରନ୍ତା ଯଦି ସରକାରୀ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯଦି ସହାୟତା ମିଳନ୍ତା, ତାହେଲେ ସେ ବଣମଲ୍ଲି ଫୁଲ ଭଳି ତାର ସୁବାସିତ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ତାର ବାସନା ମିଳିପାରନ୍ତା। ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ, ବୋଧହୁଏ ସେ ଆବେଦନ କରିନାହାନ୍ତି, ତେଣୁ ମୁଁ ତ ଜାଣିନଥିଲି ଏ ବିଷୟରେ। ଆପଣମାନଙ୍କ ପାଖରୁ ମୁଁ ଶୁଣୁଛି, ଯଦି ସେମିତି କିଛି ହେଇଥାଏ, ସିଏ ଯଦି ନିର୍ଦ୍ଧାରିତ ପ୍ରୋସେସ୍ରେ ସେ ଯଦି ଆପ୍ଲାଏ କରନ୍ତି, ଯାହା ତା'ର ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାଙ୍କୁ ଯାହା ନିୟମ ଅନୁଯାୟୀ ସାହାଯ୍ୟ କରାଯିବା କଥା କରାଯିବ। ପାଖାପାଖି ବର୍ଷେ ହେଲା ବିଛଣାରେ ଶୋଇ ରହୁଛି ସୁପ୍ରଭା। ଯଦି କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳେ, ପୂର୍ବ ଭଳି ପାଠ ପଢ଼ିବା ସହ ଖେଳକୁଦ କରିପାରନ୍ତା ସୁପ୍ରଭା। ଭଦ୍ରକ ବାସୁଦେବପୁର, ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।